ହଇଲୋ ରାଣ୍ଡି ଘୋଡ଼ାକେ ବେଶିଆ ସତୀ ନାରୀ ଦେଖେଇ ହଉଛୁ, ଟୁକାଙ୍କୁ କିସ୍ କରୁଛୁ। ମାଂସୀ ପଣ୍ଡାକୁ ଆଣନି, ମତେ ନିଅ, ମୁଁ ତୁ ପୁରା ଖୋଲିକି ଦେଖେଇଦେମି। ଆଉ ତୁ ଜାଣିନୁ କି ମାଂସୀ ପଣ୍ଡା ତଳ ଖୋଲିକି ଦେଖେଇବ ବୋଲି? ହେଲେ ବେଶିଆ ତୁ କମିଟି ବାଲାଙ୍କୁ କ'ଣ କହୁଛୁ? ତୋ ବିହାର ଏତେ ପାଣି? ବେଶିଆ ତୁ ଚିହ୍ନିଛୁ ନା? ଫାପୁଲି ଧୋତଲି ଗେଇ କାଳି କୁତୁରି। ତୋ ବୟଫ୍ରେଣ୍ଡ ଯୋଉ ରଖୁଛୁ ତୋତେ ଗେଇ ପାରୁନି? ହେଲେ ବେଶିଆ ଆସନ ମାଂସୀ ପଣ୍ଡା ତୋତେ ଗେଇବ ଡୁପ୍ଲିକେଟ୍ ବାଣ୍ଡ ଲଗେଇକି। ଘୋଡ଼ା ଗେଇ କାଳି କୁତୁରି ମିଡିଆ ଆଗରେ କହୁଛି କ'ଣ ନା ମୁଁ ସତୀ ନାରୀ। ଏ ରାଣ୍ଡି କି ଦେଖିଲ, ମୁଁ ପ୍ରତ୍ୟେକ ନାରୀ କି ପଦୁଟିଏ କହୁଛି, ଧ୍ୟାନ ସେ ଶୁଣ। ନାରୀ ଯଦି ଚାହେଁ ନା ସେ ଘର ସ୍ୱର୍ଗରେ ପରିଣତ ହେଇଯିବ, ଆଉ ଯଦି ନାରୀ ଚାହିଁବ ସେ ଘର ନର୍କ ହେଇଯିବ। ଆଜି ଯେତେ ଘର ସବୁ ଭାଙ୍ଗୁଛି ନା କେବଳ ସେ ନାରୀଙ୍କ ପାଇଁ, କୋଉ ପୁରୁଷଙ୍କ ପାଇଁ ନୁହଁ। ଏଇଭଳି ରାଣ୍ଡି ରହିଲେ ସେ ଓଡ଼ିଶା ପୁରା ଧ୍ୱଂସ ପାଇଯିବ। ଆମେ ବିଦେଶରେ ଅଛୁ, ଆମେ କହୁଛୁ ଆମେ ଜଗନ୍ନାଥ ଦେଶ ଆମର ଲୋକ, କିନ୍ତୁ ଏଇଭଳିଆ ମାଇକିନିଆ ଇଏ କହୁଛି କ'ଣ ନା ସିଏ ନିଶା ମହାରାଣା ଭଲ, ସେ ସାହୁ ଭାଉଜ ଖରାପ। ଆରେ ବେଧେଇ, ସେ ନିଶା ମହାରାଣା ଯା, ସେ ସାହୁ ଭାଉଜ ଯା, ତୁ ବି ବେଧି ସେଇଆ। ତୁମକୁ ଘୋଡ଼ା ଦେଇ ଖାଲି ଗୋଟେ ନମ୍ବା କିଆ ଦରକାର, ଆଉ ତୁ ନଙ୍ଗଳା କରିକି ଲଙ୍କା ଗୁଣ୍ଡି ଦେଇକି ପୁରିବା ଦରକାର। ବେଧେଇ ରାଣ୍ଡି।